ହୋଇଛି ଶିଶିର ସରସ ମେଳା, ଯେଉଁଥିରେ ରାଜ୍ୟ ଓ ରାଜ୍ୟ ବାହାରୁ କାରିଗରମାନେ ଯୋଗ ଦେଇଛନ୍ତି। ହସ୍ତତନ୍ତ ଓ ହସ୍ତଶିଳ୍ପର ସମସ୍ତ ଜିନିଷ ଗୋଟିଏ ସ୍ଥାନରେ ମିଳୁଥିବାରୁ ଗ୍ରାହକଙ୍କ ଭିତରେ ଚାହିଦା ରହିଛି। ଶିଶିର ସରସକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଟିଏ ସ୍ଥାନରେ ହସ୍ତତନ୍ତ ଓ ହସ୍ତଶିଳ୍ପ ସାମଗ୍ରୀର ସମ୍ଭାର। ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି ଶିଶିର ସରସ ମେଳା। ଗ୍ରାମୀଣ ଉଦ୍ୟୋଗ, ହସ୍ତତନ୍ତ ଓ ହସ୍ତଶିଳ୍ପ କାରିଗରଙ୍କୁ ବଜାର ସୁବିଧା ଯୋଗାଇ ଦେବା ଲକ୍ଷ୍ୟରେ ଅନୁଷ୍ଠିତ ଏହି ପ୍ରଦର୍ଶନୀକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓର୍ମାସ ପକ୍ଷରୁ ଆୟୋଜିତ ଏହି ପ୍ରଦର୍ଶନୀରେ ଯୋଗ ଦେଇଛନ୍ତି ରାଜ୍ୟ ଓ ରାଜ୍ୟ ବାହାରୁ କାରିଗର। And successfully providing marketing support to rural artisans. ଓର୍ମାସ ର ଇଏ ହେଉଛି ସିଲଭର ଜୁବୁଲି। ଆଜିଠୁ 9 ଦିନ ଧରି ଇଏ ଚାଲିବ। ଏଥିରେ ଏବେ ଭାରତବର୍ଷର 24 ରାଜ୍ୟ ଅଂଶଗ୍ରହଣ କରିଛନ୍ତି। ପ୍ରାୟ ପାଖାପାଖି 290 ଷ୍ଟଲରୁ ଅଧିକ ଏଠି ପ୍ରତିଷ୍ଠା ହୋଇଛି। ପାରମ୍ପରିକ ବସ୍ତ୍ରଠାରୁ ଆରମ୍ଭ କରି ଘରକରଣା ଜିନିଷ ଉପଲବ୍ଧ ହେଉଛି ପ୍ରଦର୍ଶନୀରେ। ଚଳିତ ବର୍ଷ ଶିଶିର ସରସରେ 280 ଷ୍ଟଲ ଲାଗିଛି, ଯେଉଁଥିରେ 24 ରାଜ୍ୟର ଗ୍ରାମୀଣ ଉଦ୍ୟୋଗ ଓ କାରିଗରମାନେ ଯୋଗ ଦେଇଛନ୍ତି। ପ୍ରଦର୍ଶନୀରେ ସମସ୍ତ ଜିନିଷ ଉପଲବ୍ଧ ଥିବାରୁ ଗ୍ରାହକ ଖୁସି। ସେପଟେ ଚଳିତ ବର୍ଷ ଭଲ ବେପାରର ଆଶା ରଖିଛନ୍ତି ଦୋକାନୀ। ରାଜଧାନୀବାସୀ ସବୁ ବର୍ଷ ଆସନ୍ତି, ଶିଶିର ଅପେକ୍ଷା କରିଥାନ୍ତି, ଆଉ ସବୁ ବର୍ଷ 10 ଦିନ ଧରି ଚାଲେ। ସବୁ ଜିନିଷ, ଭେରାଇଟି ଜିନିଷ ଏଠି ମିଳିଯାଏ, ତେଣୁ ସବୁବେଳେ ଶିଶିର ସରସକୁ ଅପେକ୍ଷା କରିଥାଉ ବୁଲିବାକୁ ଆସିବା ପାଇଁ। ଆଉ ଟିକେ ନର୍ମାଲ ଅପେକ୍ଷା ଟିକେ ଚିପ୍ରେ ମିଳେ ଟିକେ। ଆଉ ଏ ବର୍ଷ ବହୁତ ଅଧିକ ଷ୍ଟଲ ମଧ୍ୟ ପଡ଼ିଛି। ସାରା ଓଡ଼ିଶାର ପ୍ରାୟ ସବୁ ହ୍ୟାଣ୍ଡିକ୍ରାଫ୍ଟ, ହାତ ତିଆରି ଜିନିଷର ସାମଗ୍ରୀ ଏଠାରେ ଲାଗିଛି। ଗୋଟିଏ ଜାଗାରେ ଯେହେତୁ ଲୋକମାନେ ସବୁ ଜିନିଷ ପାଇପାରିବେ, ମୋର ଆଶା ରହୁଛି ବହୁତ ଗହଳି ହେବ ଏବଂ ଏଠାରେ ବେପାର ମଧ୍ୟ ଭଲ ହେବ। ଏହି ବର୍ଷ କାରିଗରମାନଙ୍କ ପାଇଁ ଏକ ମୋବାଇଲ ଆପ୍ର ଉନ୍ମୋଚନ କରାଯାଇଛି। ପ୍ରଦର୍ଶନୀ ଆସନ୍ତା 15 ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।